ଆଜିକାଲି ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ, ମାନେ ହଠାତ୍ ଫେମସ୍ ହେବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ କେହି ହେଇପାରନ୍ତିନି। ବହୁତ ଷ୍ଟ୍ରଗଲ୍ ଲାଗେ ଭାଇ, ହବା ନାହିଁ। କିନ୍ତୁ ମନେ ରଖିଥିବ, ଭଗବାନ ଯାହାକୁ ଫେମସ୍ କରିବା ପାଇଁ ଚାହିଁବ, ଆଜି ନୁହେଁ ତ କାଲି। ଧନୀ ଗରିବ ସେ କାହାକୁ ଦେଖେନି। ଫେମସ୍ କରିବାର ଅଛି ମାନେ ସେ ସାଙ୍ଗେ ସାଙ୍ଗେ ଫେମସ୍ କରିଦେବ। ଯେମିତିକା ଭାଇ, ମାନେ କୁମ୍ଭମେଳାର ଗୋଟେ ଝିଅ ମୋନାଲିସା ତା ନାଁ, ମାନେ ତା ଆଖି ପାଇଁ ବହୁତ ଫେମସ୍। ମାନେ ମାନେ ଗୋଟେ ସେକେଣ୍ଡରେ ଭାଇ ଫେମସ୍ ହେଇଗଲା ସେ। ମାନେ ବୁଝିପାରିବନି, ଗୋଟେ ଗୋଟେ ଫଟୋ ନେବା ପାଇଁ ତା ପାଇଁ ମାନେ ତାକୁ 50, 100, 1000, ମାନେ ବଡ଼ ବଡ଼ ୟୁଟ୍ୟୁବର ଆସୁଛନ୍ତି ତାକୁ ଦେଖା କରିବା ପାଇଁ। ମାନେ ତା ପାଇଁ ତାକୁ ମାନେ ପଚରା ଉଚରା କରୁଛନ୍ତି, ତୁମେ କ'ଣ କରୁଛ, କ'ଣ ନାହିଁ। ସିଏ କିନ୍ତୁ ତାର ପର୍ସନାଲିଟି କ'ଣ, ସିଏ ସେଠି ମାନେ ଯୋଉ ମାଳ ବିକ୍ରି କରନ୍ତି ଭାଇ, ସିଏ ସେ କାମ କରେ। ମୁଁ ତା କଥା କହୁନି କି ସିଏ କ'ଣ ବେପାର କରୁଛି, କିନ୍ତୁ ସେଇ କାମ ସିଏ କରେ। ମାନେ ଭଗବାନ ଯାହାକୁ ଫେମସ୍ କରିବା କଥା, ସେ ଭାଇ ହଠାତ୍ ସାଙ୍ଗେ ସାଙ୍ଗେ ଫେମସ୍ କରିଦେବ। ଧନୀ ଗରିବ କିଛି ଦେଖିବନି। ମାନେ ବଡ଼ ବଡ଼ ୟୁଟ୍ୟୁବ ତାକୁ ମାନେ ତା ସିଏ ମନା କରୁଛି, ନିଜେ ମନା କରୁଛି ଯେ ମୁଁ ପଇସା ନେବିନି ଭାଇ, ମୋତେ ପଚରାଉଚରି କର। ତଥାପି ତାକୁ ମାନେ 50, 100 କିଏ ଭାଇ ପଇସା ଦେଉଛନ୍ତି କି ତୁମେ ଗୋଟେ ଫଟୋ ଉଠେଇବା ପାଇଁ ପଇସା ନୁହଁ। ଭଗବାନ ଯାହାକୁ ଫେମସ୍ କରିବାର ଅଛି, ସେ ବହୁତ ଉପରୁ ଉଠେଇଦେବ। ଗୋଟେ ଗୋଟେ ଫଟୋ ଉଠେଇବା ପାଇଁ 50, 100 ମାନେ ଡିମାଣ୍ଡ କରୁନି। କିଏ କିଏ ୟୁଟ୍ୟୁବର ତାକୁ ମାନେ ପଇସା ଦେଉଛନ୍ତି କି ମାନେ ଗୋଟେ ଭିଡ଼ିଓ ଗୋଟେ ତା ପାଇଁ, ତା ପାଖରେ ବନେଇବା ପାଇଁ। ଆଖି ପାଇଁ, ମାନେ ଆଖି ପାଇଁ ଫେମସ୍ କିଏ? ଆମର ବଲିଉଡ ଜଗତର ଐଶ୍ୱର୍ଯ୍ୟା ରାୟ। ତା ଆଖି, ସିଏ ତା ପାଇଁ ବହୁତ ଫେମସ୍। ସେପରିକା ଭାଇ ତାଙ୍କ ଆଖି, ତା ମାନେ ତାଙ୍କର ପରିବାରଟା ଯେ ମାନେ ପରିବାରଟା ପୁରା ତାଙ୍କର ସେମିତି ଆଖି, ପୁରା ବହୁତ ଲୁକିଂ, ପୁରା ବ୍ୟୁଟିଫୁଲ୍ ଲୁକିଂ ଭାଇ। ତା ପାଇଁ ଏମିତିଆ। ମାନେ ଭଗବାନ ଯାହାକୁ ଏଇ ବଡ଼ କରିବାର ଅଛି ନା, ଧନୀ ଗରିବ କିଛି ଦେଖିବନି, ହଠାତ୍ ପୁରା ଫେମସ୍ କରିଦେବ। ଆଉ ମନେ ରଖିଥିବ, ଯିଏ ହଠାତ୍ ଫେମସ୍ ହେଇଯାଏ, ତାର ବି ଲାଇଫ୍ କିଛି ନାହିଁ। ଇଏ ଫେମସ୍ ନୁହେଁ ଇଏ, କିନ୍ତୁ ଗୋଟେ ତା ଆଖି ପାଇଁ ବହୁତ ଚର୍ଚ୍ଚାରେ ଅଛି। ଆଉ ଗୋଟେ ଭାଇ, ମାନେ ଆଇଆଇଟି ବାବା, ଯେ ଆଇଆଇଟି ମାନେ ମୁମ୍ବାଇ କରିକି ବି ସେ ଗୋଟେ ମାନେ ସନ୍ନ୍ୟାସୀ ହେଇଛନ୍ତି ଘର। ମୋନାଲିସା ଯିଏ ଇନ୍ଦୋରରୁ ଭାଇ ଆସିଥିଲା ମହାକୁମ୍ଭକୁ ମାନେ ମାଳ ବିକିବା ପାଇଁ, ମାନେ 50, 100 ଟଙ୍କାର ମାଳ। ମାନେ ସିଏ ଜାଣିନଥିଲା, ମାନେ ତା ଭାଗ୍ୟ ଏତେ ଶୀଘ୍ର ବଦଳିଯିବ। ମାନେ ଲକ୍ ଜିନିଷ, ଲକ୍ ଯେ ମାନେ କୁହନ୍ତି ବଦଳିଯିବା, ମାନେ ଜୀବନ ଏଇଟା ବହୁତ ସତ କଥା। କିନ୍ତୁ କିନ୍ତୁ ତା ଯୋଉ ଗୋଟେ ବ୍ୟକ୍ତି ତା ଭିଡ଼ିଓ ବନେଇଲା, ତା ମାନେ ତା ଆଖି, ତା ସୌନ୍ଦର୍ଯ୍ୟ ଦେଖିକି ମାନେ ଏତେ ଭାଇରାଲ ହେଲା ଯେ ରାତାରାତି ସେ ଫେମସ୍ ହେଇଗଲା, ରାତାରାତି। ତାପରେ ତା ପାଖରେ ଯେତେବେଳେ ସ୍ପନ୍ସର ପହଞ୍ଚିଲେ, ବହୁତ ସାରା ଲୋକ ପହଞ୍ଚିଲେ, ୟୁଟ୍ୟୁବର ୟୁଟ୍ୟୁବର ମାନେ ସୋସିଆଲ ମିଡ଼ିଆରେ ତାକୁ ମାନେ ଫେମସ୍ କରିଦେଲେ। ମାନେ ତାପରେ ଯେତେବେଳେ ସିଏ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଗୋଟେ ଖୋଲିଲା, ଆଇଡି ଗୋଟେ ଖୋଲିଲା, ମାନେ ଗୋଟେ ଗୋଟେ ରାତିର 10 ଲକ୍ଷ ମାନେ ଫଲୋଅର୍ସ ତା ଆକାଉଣ୍ଟରେ ହେଇଗଲେ। ମାନେ ମନେକର ଭାଇ, ମାନେ ସୌନ୍ଦର୍ଯ୍ୟ ନାଁ ନେଇକି ତାର ସମସ୍ତେ ମାନେ ଫଲୋ କରିଦେଲେ, 10 ଲକ୍ଷ ହେଇଗଲେ। ତାପରେ ଯେତେବେଳେ ସିଏ ନିଜର ମାନେ ହେସିୟତକୁ ମାନେ ପଛରେ ପକେଇ ଦେବ। ମାନେ ଯେଉଁମାନେ ଭାଇ ରାତାରାତି ଫେମସ୍ ହୁଅନ୍ତି, ରାତାରାତି ତାଙ୍କୁ ମାନେ ଭୁଲେଇବା ପାଇଁ ବି ଏଇଟା ଗୋଟେ ମନେ ରଖିଥିବା କଥା ଯେ ମାନେ ତାର କିଛି ନାହିଁ। ତା ସୌନ୍ଦର୍ଯ୍ୟ ଦେଖି ତାକୁ ଫଲୋ କରିଥିଲେ, ତା ତାରି ଇଏ ନେଇକି ଭାଇ ତାକୁ ଆଉ 4-5 ଦିନ, 10 ଦିନ ପରେ ତାକୁ କେହି ପଚାରିବେନି। ମାନେ ମନେକର ତା ପାଖରେ ସବୁ କିଛି ହେଇଗଲା, ସ୍ପନ୍ସର ଆସିଲା, ମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ବାଲା ବି ତାକୁ ପଚାରୁଛନ୍ତି, ଆମ ପାଇଁ ଗୋଟେ ତମେ ସ୍ପନ୍ସର ନିଅ ଭାଇ, ମାନେ ଆମେ ପ୍ରମୋଟ୍ କର ଜିନିଷ। ମାନେ ବହୁତ ସାରା ତା ପଡ଼କାଷ୍ଟ ବି ଡକା ହେଉଛି, ବହୁତ କିଛି କରାହେଉଛି। ମାନେ ଯିଏ ଯିଏ ରାତାରାତି ମାନେ ଫେମସ୍ ହେଇଯାନ୍ତି, ରାତାରାତି ବି ତମେ ଗାୟବ ବି ହେଇଯାନ୍ତି, ମନେ ରଖିଥିବ। ମାନେ ତମେ ଯେ ଭାବୁଛ ମୁଁ ୟୁଟ୍ୟୁବ୍ର କଣ୍ଟେଣ୍ଟ ବନଉଛି, ଭିଡ଼ିଓ କରୁଛୁ, ମୋର ଫଲୋ ଆସୁନି, ମୋର ଭାଇ ଭ୍ୟୁ ଆସୁନାହିଁ, ମୋର କିଛି ବି ଆସୁନାହିଁ, ୱାଚ୍ ଟାଇମ୍ ବଢ଼ୁନାହିଁ, ମୁଁ ଗ୍ରୋଥ୍ କରିପାରୁନାହିଁ, ସେଇଟା ମନେ ରଖିଥିବ, ଯେତେ ଯେତେ ଲେଟ୍ ହେବ ସେତେ ଭଲ ହେବ। ଆଉ ଯେତେ ଶୀଘ୍ର ଭାଇ ଫେମସ୍ ହେଇଯିବ, ସେତେ ଶୀଘ୍ର ବି ତମେ ଲିଭିଯିବ, ଦୁନିଆରେ ଲିଭିଯିବ। ମାନେ ଲିଟରାଲି ଭାଇ, ମନେକର ବହୁତ ବର୍ଷର କଥା, ଯେତେବେଳେ ରାନୁ ମଣ୍ଡଲ ଗୋଟେ ସିଙ୍ଗର ବାହାରିଥିଲା, ମାନେ ରାସ୍ତା କଡ଼ରେ ସେ ଭାଇ, ଟ୍ରେନ୍ କଡ଼ରେ ଭାଇ ସେ ମାନେ ଗୀତ ଗାଉଥିଲା, ତା ଭିଡ଼ିଓ ଗୋଟେ ବନା ହେଲା, ସେ ବହୁତ ଶୀଘ୍ର ଭାଇରାଲ ହେଇଗଲା। ଏବେ ତାକୁ ଭାଇ କେହି ଜାଣି ବି ନଥିବେ, ପଚାରୁନାହାନ୍ତି ଭାଇ। କାହିଁକିନା ଭାଇ ସେ ରାତାରାତି ଫେମସ୍ ହେଇଯାଇଥିଲା। ସେଭଳିଆ କଥା, ତମେ ଯଦି ଭାବୁଛ ମୋ ପାଖରେ କିଛି ନାହିଁ, ମୁଁ ମାନେ ଭିଡ଼ିଓ ବନଉଛି, ମୋର ଭ୍ୟୁ ଆସୁନାହିଁ, ମୁଁ ଭାଇରାଲ ହେଇପାରୁନି, ତମେ ରଖିଥିବ, ଯେ ଦିନ ନା ତମେ ଭାଇ ଭାଇରାଲ ହେଇଯିବ। କାହିଁକିନା ତମେ ପରିଶ୍ରମ କରୁଛ। ସେ ଯେ ଭାଇ ରାତାରାତି ଫେମସ୍ ହେଇଗଲା, ତା ପାଖରେ ଭାଇ କିଛି ନଥିଲା। ବାସ୍ ଥିଲା ଯଦି ଥିଲା ଭାଇ ତା ପାଖରେ ମାଳ, ଯିଏ ସେଇଟା ଯିଏ ବିକୁଥିଲା, 50, 100ରେ ବିକୁଥିଲା। ଆଉ ତା ପାଖରେ ଥିଲା ସୌନ୍ଦର୍ଯ୍ୟ ଥିଲା ଭାଇ, ସେ ମାନେ ଭଲ ଦେଖାଉଥିଲା। ତା ଆଖି ତ ମେନ୍ ଭାଇ, ବହୁତ ମାନେ ସତରେ ଭାଇ ବହୁତ ବହୁତ ଭଲ ଲାଗୁଥିଲା ତାକୁ। ଯେଉଁମାନେ ଭାଇ ଫଲୋ କରିଥିଲେ, ଯେଉଁମାନେ ତାକୁ ତା ସୁନ୍ଦରତା ଦେଖି ଭାଇ ଫଲୋ କରିଥିଲେ, କାଲି ସେମାନେ ତାକୁ ପଚାରିବେନି। ଯେ ଫେମସ୍ ହେଇଛି, ଆଜି ଫେମସ୍ ହେଇଛି, କାଲି ତାକୁ ସେଇ ଲୋକମାନେ ପଚାରିବେନି। ମାନେ ଭାଇ, ତାର କିସ୍ମତ ରାତାରାତି ଭାଇ ଉଲ୍ଟି ହେଉଛି, ସିଏ ବଡ଼ ହେଇଯାଉଛି, ଆମର କାହିଁ କିସ୍ମତ ବଦଳୁନି, ସେଇଟା କେବେ ଭାବନି। ମାନେ ଯେଉଁମାନେ କିସ୍ମତ ରାତାରାତି ଯିଏ ବଦଳି ହେଉଛି ଭାଇ, ତାର ମାନେ ଛୋଟିଆ ଛୋଟିଆ ଗଛ ସମାନ ସମାନ, ଯେ ଛୋଟିଆ ଛୋଟିଆ ଛୁଆମାନେ ବି ଉପୁଡ଼ି ଦେଇ ପଡ଼ିବେ। ଯେଟା ନିଜ କାବିଲିୟତରେ ନିଜେ ବନେଇଛ ଭାଇ, ନିଜେ ମେହନତ କରିଛ, ଗୋଟେ ଟାର୍ଗେଟ୍ ନେଇଛ ଭାଇ ଏଇ ମୁକାମରେ ପହଞ୍ଚିବା ପାଇଁ, ତାହେଲେ ଭାଇ ତମେ ଗୋଟେ ବର ଗଛ ସମାନ, ମାନେ ତମକୁ କେହି ହଲେଇ ବି ପାରିବେନି। ବୁଝିପାରୁଛ ତ?